ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ତ ଆପଣମାନେ ଜାଣିଥିବେ, ଓଡ଼ିଆ ନୂଆବର୍ଷର ଅଭିନନ୍ଦନ। ଆଉ ଆଜିକାଲି ଲୋକ ଓଡ଼ିଆ ନବବର୍ଷ ବହୁତ କରନ୍ତି ନାହିଁ। କାହିଁକି ନା ଇଂରାଜୀ ନବବର୍ଷ ହେଲେ ହ୍ୟାପି ନ୍ୟୁ ଇୟର୍ କହିବେ, ଆଉ ଓଡ଼ିଆ ନବବର୍ଷ ହେଲେ କିଛି କହିବେନି, ପଣା ପିଇବେ। ଆଉ ଦେଖନ୍ତୁ, ସେଇ ଅବସରରେ ଆମର ବସିଛନ୍ତି ଏଠି ଆମ ସାଙ୍ଗରେ ରାମବାବୁ। ସେ ବର୍ତ୍ତମାନ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ହଁ ରାମ ଭାଇ, ଆଉ ଆଜି କ'ଣ, ଆଜି ନୂଆ ବର୍ଷରେ କ'ଣ ଆଜି ଆପଣଙ୍କର ଟିକେ ନୂଆ ବର୍ଷ ପାଇଁ କ'ଣ ଆଜି କୁହନ୍ତୁ? ଓଡ଼ିଆ ନୂଆ ନବବର୍ଷ ପାଇଁ ଆପଣମାନେ କ'ଣ କୁହନ୍ତୁ? କ'ଣ କହିବି, ଦୁଃଖର କଥା କହିଲା କହିଲେ ଦେହକୁ ବାଧୁଛି। ଇଂରାଜୀ ମାସକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। କାହିଁକି ଇଂରେଜ ଶାସନ କରିଥିଲା, ଇଂରେଜ କତରୁ ଭାରତ ଆମର ଶାସନରୁ ଛଡ଼େଇ ଆଣି ନିଜେ ସ୍ୱାଧୀନତା ହେଲେ। ଏଇଥିପାଇଁ ନୂଆ ବର୍ଷକୁ, ତାଙ୍କ ଇଂରାଜୀ ନୂଆ ବର୍ଷକୁ ସେମାନେ କ'ଣ କରୁଛନ୍ତି? ବାଣ ଟାଣ ଫୁଟେଇ ଛାତ୍ର କରୁଛନ୍ତି। ଆମର ପରମ୍ପରାର ରହିଛି, ଆମର ସଂସ୍କୃତି। ବାପ ଗୁସୁ ବାପ କତୁରୁ ଇଏ କତୁରୁ ସବୁ ଆଡ଼ୁ ସଂସ୍କାର ରହିଛି। ବୈଶାଖ ମାସ ହେଉଛି ଆମର ନୂଆ ବର୍ଷ। ସେଇ ନୂଆ ବର୍ଷକୁ ଏବେ ଆମେ ଭୁଲି ଯାଇକି କ'ଣ କରୁଛୁ ନା ପଣା ପିଉଛୁ, ଏଇଆ କରୁଛୁ। ସେଇଥିପାଇଁ ଆମର ଏ ସଂସ୍କୃତି ଲୁପ୍ତ ହେବାକୁ ଗଲାଣି। କୌଣସି ଜାଗାର ବାଣ ଟାଣ ଫୁଟିବାର ଅଛି କି? କିଛି ନାହିଁ। ଖରା ତଳାର ପଡ଼ି କ'ଣ କରିବେ ନା ଇଏ ଖାଇବେ, ପଣା ଖାଇବେ, ଖିଚୁଡ଼ି ଖାଇବେ, ଏଇସବୁ କରି ବୁଲାବୁଲି କରିବେ। ଆପଣମାନେ ଦେଖିଲେ। ଜୟ ଜଗନ୍ନାଥ। ରାମ ଭାଇ ବର୍ତ୍ତମାନ ତ କହିଲେ। ଯାହା ହଉ, ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ନୂଆ ବର୍ଷ ଆଜିର ଦିନଟି ଆମର ନୂତନ ପାଞ୍ଜି ହୁଏ। ପ୍ରତ୍ୟେକ ଦେବାଦେବୀ ବେଳାରେ ନୂଆ